ନମସ୍କାର। ଦୀର୍ଘଦିନ ପରେ ମୁଁ ମମିତା ଆଜି ଆପଣମାନଙ୍କ ଆଗରେ। ପାରିବାରିକ ଜଞ୍ଜାଳ ଯୋଗୁଁ ସାମୟିକ ଭାବରେ ମୁଁ ନିଷ୍କ୍ରିୟ ଥିଲି ସତ, କିନ୍ତୁ ଆପଣମାନଙ୍କର ଶ୍ରଦ୍ଧା, ଆଦର ଆଜି ମୋତେ ପୁଣି ସକ୍ରିୟ କରିଛି। ମଣିଷର ଏକ ଦିବ୍ୟ ଅନୁଭୂତି ହେଲା ପ୍ରେମ। ପୁଣି ପ୍ରୀତିର ଫୁଆରା ଝରିପଡ଼େ ବର୍ଷାର ରିମଝିମ୍ ସଙ୍ଗୀତରେ। କେତେବେଳେ ତାହା ଉଦାସଭରା ତ କେତେବେଳେ ମନମତାଣିଆ। ବର୍ଷା ସହିତ ସତେ ଯେମିତି ଭଲ ପାଇବାର ଏକ ନିବିଡ଼ ସମ୍ପର୍କ ଅଛି। ଆଜି ଏଇ ଝରା ଶ୍ରାବଣରେ ମୁଁ ସାଉଁଟି ଆଣିଛି ବର୍ଷା ଉପରେ ଗଳ୍ପ ପ୍ରେମ ବର୍ଷାକୁ। ଗାଳ୍ପିକା ପ୍ରାଧ୍ୟାପିକା ଇନ୍ଦିରା ଦତ୍ତ। ନମସ୍କାର। ପ୍ରେମ ବର୍ଷାକୁ, ଗାଳ୍ପିକା ପ୍ରାଧ୍ୟାପିକା ଡକ୍ଟର ଇନ୍ଦିରା ଦତ୍ତ। ଦେବଯାନୀ ନିଜର ବେଦନାବତୁରା ମୁହଁକୁ ନରମ ତକିଆରେ ଜାକି ଧରିଲା। ପେନ୍ସିଲ୍ ସୀସାବୋଳା ଆକାଶରେ ଘନ କାଳିମାର ଆସ୍ତରଣ। ହେଇ ଯେମିତି ବର୍ଷିବ ବର୍ଷିବ ବୋଲି ବର୍ଷୁନାହିଁ। ମେଘଟା ଭାରି ଭାରି। ଆଉ ଦେବଯାନୀର ମନଟା? ବର୍ଷାଟା ଅନ୍ୟ କେଉଁଆଡ଼େ ହୋଇଗଲା ବୋଧହୁଏ। ସୁଲୁସୁଲୁ ଶୀତଳ ପବନ। ଦେବଯାନୀର କୋମଳ ତନୁ ସେଇ ଶୀତଳ ପରଶରେ ଥରି ଉଠିଲା। ଦେହରେ ଆଉ ମନରେ ଏକ ନୂଆ ଶିହରଣ। ଚିରଞ୍ଜୀବ ଅନ୍ୟ ଯେଉଁଆଡ଼େ ଯାଉ ପଛେ ସେ ତ ଏମିତି ପରଶ, ଏମିତି ଶିହରଣ ଚାହିଁଥିଲା। ଚିରଞ୍ଜୀବକୁ ସତରେ ଏଇ ବର୍ଷା ସହ ତୁଳନା କରାଯାଇପାରେ। ନଷ୍ଟ ଚରିତ୍ର ବର୍ଷାଟା ଅନ୍ୟଆଡ଼େ ବର୍ଷିଗଲା। ଆଉ ଚିରଞ୍ଜୀବ? ସେ ବି ତ ତା ମନରେ ଆଶାର ଦିହୁଡ଼ି ଜଳାଇ ସୁନନ୍ଦିତାର ମନରେ ବର୍ଷା ହୋଇ ବର୍ଷିଲା। ଜୀବନର ମରମଥରା ପ୍ରୀତିର ସଙ୍ଗୀତ ଗାଇଲା। ଆଜି ଅନୁତପ୍ତ ଚିରଞ୍ଜୀବ ଲେଖିଛି, ମୁଁ ପୁଣି ତୋର ନରମ କୋଳକୁ ଫେରିଯିବାକୁ ଚାହେଁ ଦେବୀ! ସୁନନ୍ଦିତା ଆଜି ମୋଠାରୁ ଦୂରେଇ ଯାଇଛି। ମୋର ଅନେକ ପ୍ରତ୍ୟାଖ୍ୟାନ ପରେ ବି ପ୍ରେମର ଅଖଣ୍ଡ ଦୀପ ଜାଳି ତୁ ବି ତ ମୋତେ ପ୍ରତୀକ୍ଷା କରିଥିଲୁ। ଆଜି ମୋତେ ତୋ ଶାଶ୍ୱତ କ୍ଷମାଭରା ବୁକୁରେ ସ୍ଥାନ ଦେବୁନି? ଚିଠିରେ ଲୁହର ଅସ୍ପଷ୍ଟ ଦାଗ। ଚିରଞ୍ଜୀବ ଲୁହକୁ ଘୃଣା କରେ, ଅଥଚ ସେ ଶେଷରେ କାନ୍ଦି ପାରିଲା। ଦେବୀର ଟଣା ଟଣା ଆଖିରେ ସେଇ ଲୁହ ସଂକ୍ରମିତ ହୋଇଆସିଲା ଯେମିତି। ସତରେ ସେ କ'ଣ କ୍ଷମା କରିପାରିବ ଚିରଞ୍ଜୀବକୁ? ଦେହରେ କେତେ ଦହନ, କେତେ ଉତ୍ତେଜନା ନେଇ ସେ ତ ଚାହିଁଥିଲା ଚିରଞ୍ଜୀବକୁ। ହେଲେ ସେଦିନ ଚିରଞ୍ଜୀବର ପ୍ରତ୍ୟାଖ୍ୟାନ ପରେ ସୁନନ୍ଦିତାର କପାଳରେ ଛୋଟ ବୋକଟିଏ ଦେଇ ସେ ଲୁହଭିଜା କଣ୍ଠରେ କହିଲା, ନନ୍ଦିତା, ତୁ ଭାଗ୍ୟବତୀ ଲୋ! ଚିରଞ୍ଜୀବ ଆଜିଠୁ କେବଳ ତୋରି। ତଥାପି ଯଦି କେବେ ଝଡ଼ ବିକ୍ଷୁବ୍ଧ ମନରେ ମୋ ନିକଟକୁ ଫେରିଆସେ, ମୁଁ ପୁଣି ତାକୁ ଆଦରି ନେବି। କିନ୍ତୁ ଦେବଯାନୀ ଦେବୀ ନାମ ପାଇଛି ସତ, ମାତ୍ର ଦେବୀ ହୋଇ ପାରିନି ତ। ସେ ତ ରକ୍ତମାଂସର ସାଧାରଣ ନାରୀଟିଏ। ତା ହୃଦୟରେ ବି କାମନା ଅଛି, ବାସନା ଅଛି, ପ୍ରତିହିଂସା ବି ଅଛି। ନା ନା, ଚିରଞ୍ଜୀବ ଫେରିଯାଉ। ଯେଉଁ ଭାବରେ ତାକୁ ସେ ପ୍ରତ୍ୟାଖ୍ୟାନ କରିଥିଲା, ଠିକ୍ ସେଇ ଭାବରେ ସ୍ପଷ୍ଟ କଣ୍ଠରେ ସେ କହିବ, ମୋ ମନର ସେଇ ପ୍ରିୟତମ ଅନେକ ଦିନରୁ ମରିଯାଇଛି ଚିରଞ୍ଜୀବ! ତମେ ତାର ପ୍ରେତାତ୍ମା କେବଳ। ମୁଁ ମୋ ପ୍ରିୟତମ ପାଇଁ ଆଜି ପ୍ରେମର ତାଜ ଗଢ଼ୁଛି। ତମେ ତ ଅନେକ ଦିନରୁ ସୁନନ୍ଦିତାର ହୋଇସାରିଛ। ମୋ ତାଜରେ ତମର ପ୍ରବେଶ ନିଷେଧ। ନିଜ ଭାବନାରେ ନିଜେ ସ୍ତମ୍ଭୀଭୂତ ହେଲା ଦେବଯାନୀ। ସେ କ'ଣ କହିପାରିବ ଏଇସବୁ କଥା ତାର ଏକଦା ପ୍ରିୟ ପୁରୁଷକୁ? ତକିଆରେ ମୁହଁ ଜାକି କଇଁ କଇଁ ହୋଇ କାନ୍ଦି ଉଠିଲା ସେ। ବର୍ଷାଟା ଯେମିତି ସତେ ଦେବୀର ଆଖିରୁ ହିଁ ଝରୁଛି। ସେ କାନ୍ଦୁ, ଭଲ ଭାବରେ କାନ୍ଦୁ। ତା ଲୁହରେ ଚିରଞ୍ଜୀବ ପ୍ରତି ଯେତିକ ମମତା, ପ୍ରୀତି, ସୋହାଗ ସବୁ ଧୋଇଯାଉ। ହେଇ ହେଇ, ବର୍ଷା ଆସିଗଲା। ବର୍ଷା ଝରୁଛି। ମାଟିରୁ ମତାଣିଆ ବାସ୍ନା ଆସୁଛି। ବର୍ଷାଟା ବର୍ଷୁଛି ତାରି ଘର ବଗିଚାରେ, ଛାତରେ, ସାମ୍ନା ଲନ୍ରେ, ଆଉ ଆଉ ତା ମନର ଏକାନ୍ତ କୋଠରୀରେ ବି। ଦେବଯାନୀର ହଠାତ୍ ଇଚ୍ଛା ହେଲା ଦୌଡ଼ି ଯାଇ ବର୍ଷାର ସେଇ ଅଫୁରନ୍ତ ହସନ୍ତ ପ୍ରଭାବକୁ ବନ୍ଦ କରିଦେବ। ବର୍ଷାଟା ଖୁବ୍ ଜୋରରେ ବର୍ଷୁଛି। ଆଃ, ବର୍ଷା, ବର୍ଷା! ସେ ତାର ଛାତକୁ, ତାର ବଗିଚାକୁ, ତା ଘରର ସାମ୍ନା ଲନ୍କୁ ମନା କରିବ, ସେମାନେ ଚରିତ୍ରହୀନ ବର୍ଷାର ପ୍ରୀତିସାଗରରେ ନ ଭାସନ୍ତୁ। ଆହା ବିଚାରୀମାନେ! ଅନେକ ଦିନରୁ ରୌଦ୍ର ତାପରେ ଜଳି ଜଳି ସେମାନେ ତ ବର୍ଷାକୁ କେତେ ପ୍ରତୀକ୍ଷାରେ ଚାହିଁଥିଲେ, ଚାହିଁ ରହିଥିଲେ ବର୍ଷାର ଝରଝର ଜୀବନ ସଙ୍ଗୀତ ଶୁଣିବାକୁ। କାହିଁ ଦିନେ ହେଲେ ପ୍ରେମିକା ବୁକୁର ଦହନ ବର୍ଷାର ପଥର ହୃଦୟକୁ ତ ଦୋହଲେଇ ପାରିନାହିଁ। ଆଜି ଆଉ କାହିଁକି, କାହିଁକି ଏ ପ୍ରୀତିର ଜ୍ୱଳନ, କାହିଁକି ଏ ପ୍ରୀତିର ମୂର୍ଚ୍ଛନା? ଜଳି ଜଳି ମରିଯିବା ବରଂ ଭଲ। କ'ଣ ବା ଲାଭ ଏଇ ବର୍ଷାର ଦୁଇଦିନିଆ ପ୍ରୀତିକୁ ସୀମନ୍ତରେ ସିନ୍ଦୂର କରି ନାଇବା? ହସୁଚି ବର୍ଷାର ଛୁଆଁ ଛୁଆଁ ଶୀତୁଆ ମନଲୋଭା ପରଶରେ ହସୁଚି ସାମ୍ନାର ଲନ୍, ହସୁଚି ବଗିଚା, ହସୁଚି ଓଦାଳିଆ ମାଟି। ବର୍ଷା ହୁଏତ ଭେଲଭେଟି ସବୁଜିମା ଭଲପାଏ। ବଗିଚା ଆଉ ଲନ୍‌ରେ ସେଇ ଘନ ସବୁଜିମାର ଆସ୍ତରଣ। କେଶର ମତୁଆଲା ବାସ୍ନାରେ ବର୍ଷା ହୁଏତ ମୁଗ୍ଧ ହୁଏ। ଓଦା ମାଟିରୁ ଆଜି ମନକିଣା ସୁରଭିତ ବାସ୍ନା। ଦେବଯାନୀ ଅଭିମାନରେ ମୁହଁ ଫେରାଇଲା। ତା ନିଜର ଲନ୍, ନିଜର ବଗିଚା, ସବୁ ନିଜର ଯେମିତି ତାକୁ ଦାନ୍ତ ନିକୁଟି ହସୁଚନ୍ତି। ବର୍ଷାର ଅଦ୍ଭୁତ ସୁନ୍ଦର ପରଶରେ ଭିଜି ଭିଜି କହୁଛନ୍ତି, ଆମେ ସର୍ବଂସହା, କଲ୍ୟାଣମୟୀ, ଆମେ ତ ଚିରନ୍ତନ ପ୍ରେମିକା। ଦେବଯାନୀ ସେଇ କଥା ଯେମିତି ଶୁଣିଲା। ହଠାତ୍ ତାକୁ ମନେହେଲା, ବେଶ୍ ଭଲ ବର୍ଷାର ଏଇ ବର୍ଷଣ, ଆହୁରି ଭଲ ତାର ବର୍ଷିବାର ସଙ୍ଗୀତ। ତକିଆରୁ ମୁହଁ ଉଠାଇ ନିଜର ଅବିନ୍ୟସ୍ତ କବରୀ ସଜାଡ଼ିଲା ଦେବଯାନୀ। ସତେ ତ, ଚିରଞ୍ଜୀବ କେଉଁ ରଙ୍ଗର ଶାଢ଼ୀ ଭଲପାଏ?